ଗଙ୍ଗାଧର ସାହିତ୍ୟର ଆଲୋଚନା। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ନାମରେ ପରିଚିତ। ଇଂରାଜୀ ସାହିତ୍ୟରେ ଯେମିତି ୱିଲିୟମ ୱାର୍ଡସୱାର୍ଥଙ୍କୁ ଦି ପୋଏଟ୍ ଅଫ୍ ନେଚର ସମ୍ମାନରେ ସମ୍ମାନିତ କରାଯାଏ, ଗଙ୍ଗାଧର ସେହିଭଳି ଓଡ଼ିଆ ସାହିତ୍ୟରେ ସ୍ୱଭାବ କବି ଉପାଧିରେ ଭୂଷିତ। ଗଙ୍ଗାଧର ସାହିତ୍ୟ ପଢ଼ିଲେ ମନ ପ୍ରାଣ ଆନନ୍ଦିତ ହୁଏ, ପବିତ୍ରତାରେ ଭରିଯାଏ। ଗଙ୍ଗାଧର ସାହିତ୍ୟ ଆଦର୍ଶବାଦୀ, ପୌରାଣିକ ଚରିତ୍ର ଭିତ୍ତିକ। କୁହାଯାଏ ଯେ ଗଙ୍ଗାଧର ସ୍ୱଳ୍ପ ଶିକ୍ଷିତ। ରାଧାନାଥଙ୍କ ଭଳି ସେ ଇଂରାଜୀ ଶିକ୍ଷାପ୍ରାପ୍ତ ନଥିଲେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା। ତେଣୁ ଭାରତୀୟ ପୁରାଣ ସାହିତ୍ୟ, ରାମାୟଣ, ମହାଭାରତ, ରଘୁବଂଶ ଇତ୍ୟାଦି ସଂସ୍କୃତ ଏବଂ ପ୍ରାଚୀନ ଓଡ଼ିଆ ସାହିତ୍ୟ ପଢ଼ିକି ଯାହା ଜ୍ଞାନ ହାସଲ କରିଥିଲେ, ନିଜର ନୈସର୍ଗିକ ଈଶ୍ୱରଦତ୍ତ କବି ପ୍ରତିଭା ଦ୍ୱାରା ତାହା ସଦ୍ବିନିଯୋଗ ହୋଇଛି। ଗଙ୍ଗାଧରଙ୍କର କାବ୍ୟଗୁଡ଼ିକ ପ୍ରାଚୀନତା ଓ ନବୀନତାର ସଙ୍ଗମ ସେତୁ ବୋଲି କୁହାଯାଏ। ତାଙ୍କର କାବ୍ୟ ନାରୀ ନାମ ଭିତ୍ତିକ, ଯଥା ତପସ୍ୱିନୀ, ପଦ୍ମିନୀ, ଇନ୍ଦୁମତୀ, ଅହଲ୍ୟାସ୍ତବ ଇତ୍ୟାଦି ନାରୀ ଚରିତ୍ର ଭିତ୍ତିକ କାବ୍ୟ। ଏବଂ କାବ୍ୟ ଆରମ୍ଭରେ ସେ ମଙ୍ଗଳାଚରଣ କରିଛନ୍ତି। ପ୍ରାଚୀନ କାବ୍ୟ ରୀତିର ଧାରାକୁ ଅନୁବର୍ତ୍ତନ କରିଛନ୍ତି ତାଙ୍କ ସାହିତ୍ୟରେ। ଯେମିତି ତାଙ୍କର ମାଷ୍ଟରପିସ୍ ବା ଶ୍ରେଷ୍ଠ କାବ୍ୟକୃତି ତପସ୍ୱିନୀରେ ସେ ବାଗ୍ଦେବୀ ସରସ୍ୱତୀଙ୍କୁ ବନ୍ଦନା କରି କହିଛନ୍ତି, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ହେଉଛି ହୃଦେ ହୋଇ ସୁପ୍ରକାଶ, କୌମୁଦିକି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଲୋଟୁଅଛି ସତେକି ତିମିର। କିମ୍ବା ପ୍ରଣୟବଲ୍ଲରୀ କାବ୍ୟରେ ନୂତନତାର ଆଭାସ ଦେଇ ସେ ମଙ୍ଗଳାଚରଣ କରିଛନ୍ତି। କେଉଁଠି ଦେବୀ ବନ୍ଦନା ହୋଇଥିବା ବେଳେ କେଉଁଠି କବି ବନ୍ଦନା ହୋଇଛି। ଯେମିତି ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନ ଗୁରୁ କବିମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଯେଉଁ ପଥେ ଗମି ଭ୍ରମିଛ ଗୁରୁହେ ଭାରତୀ କୁସୁମ ବନେ, ସେହି ପଥେ ଚାଳି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ଏବଂ ପ୍ରଣୟବଲ୍ଲରୀ କାବ୍ୟଟି ସଂସ୍କୃତ କବିକୁଳ ତିଳକ କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ଅବଲମ୍ବନରେ ରଚିତ। ସମୀକ୍ଷକମାନେ କହିଥାନ୍ତି, ଏହା ଅଭିଜ୍ଞାନ ଶାକୁନ୍ତଳମ୍ର ଓଡ଼ିଆ କାବ୍ୟ ରୂପ। ଏବଂ ନାମକରଣ ମଧ୍ୟ ନୂତନତାର ଆଭାସ ଦିଏ। ପ୍ରଣୟ ବଲ୍ଲରୀ, ବଲ୍ଲରୀ ମାନେ ଲତା, ପ୍ରଣୟ ଲତିକା, ପ୍ରେମ ଲତିକା। ଏବଂ ସମଗ୍ର କାବ୍ୟଟି ଗୋଟିଏ ଛନ୍ଦରେ, ଗୋଟିଏ ବୃତ୍ତରେ, ବଙ୍ଗଳାଶ୍ରୀ ରାଗରେ ରଚିତ। ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରେମକୁ ନେଇ ସେଥିରେ ବିରହ ଏବଂ ମିଳନ ଉଭୟ ତଥ୍ୟ ରହିଛି। ଏବଂ ପ୍ରଣୟବଲ୍ଲରୀର କାବ୍ୟର କିଛି ଅଂଶ ପୂର୍ବେ ବହୁ ସୁଦୂର ଅତୀତରେ ସପ୍ତମ ଶ୍ରେଣୀର ପାଠମାଳା ନାମକ ସାହିତ୍ୟ ବହିରେ ତପୋବନରୁ ବିଦାୟ ନାମକ କବିତା ଭାବରେ ମଧ୍ୟ ଏହା ଚଳୁଥିଲା। ସେହି କାବ୍ୟର କିଛି ଏକ୍ସଟ୍ରାକ୍ଟ ଅଂଶ। ସେହି କାବ୍ୟର ଗୋଟିଏ ପଦ ମୋର ଏବେ ବି ମନେ ଅଛି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀପଦ। କଣ୍ୱ ମୁନି ନିଜର ପାଳିତା କନ୍ୟା ଶକୁନ୍ତଳାଙ୍କୁ ପାଖରେ ବସାଇ
ଶକୁନ୍ତଳାଙ୍କର ପତିଗୃହ ଯାତ୍ରା କାଳରେ ତାଙ୍କୁ ପ୍ରବୋଧନା ଦେଇ ବୁଝାଇଛନ୍ତି ଯେ ସ୍ତ୍ରୀ ଭାବରେ ବହୁ ଭାବରେ ତାଙ୍କର ଭୂମିକା, ମାତା ଭାବରେ ତାଙ୍କର ଭୂମିକା କେମିତି ରହିବ ଭବିଷ୍ୟତ ଜୀବନରେ ସେ କଥା ବିଶଦ ଭାବରେ ବୁଝେଇଛନ୍ତି। ଏବଂ ଏହି ତପସ୍ୱିନୀ, ପ୍ରଣୟବଲ୍ଲରୀ କାବ୍ୟ କିମ୍ବା ଇନ୍ଦୁମତୀ କାବ୍ୟ ଏଗୁଡ଼ିକ କ୍ଲାସ୍ କୋର୍ସରେ ପାଠ୍ୟ ଭାବରେ ପ୍ରଚଳିତ ଥିଲା। ତପସ୍ୱିନୀ କାବ୍ୟର ଅନେକ ଅଂଶ ପାଠ୍ୟ ଭାବରେ ପ୍ରଚଳିତ ଥିଲା, ଯେମିତି ତାଙ୍କର ରାଜଧର୍ମ କବିତା ତପସ୍ୱିନୀ କାବ୍ୟର ତୃତୀୟ ସର୍ଗ। ଭାଗୀରଥୀ କୂଳେ ଲକ୍ଷ୍ମଣ ଯେକାଳେ ବୈଦେହୀ ବିସର୍ଜି ଗଲେ, ବ୍ୟାପିଥିଲା ଖରା ଶଶାଗରା ଧରା ସୁନିର୍ମଳ ଅମ୍ବର ତଳେ, ରାଘବ ବଧୂର ନିର୍ଯାତନ ସୁରପୁରକୁ ଦିଶିବ ଲଜ୍ଜା, ଏଣୁ ତପନଙ୍କର ଶୁଭ୍ର ଯବନିକା ସଜା। କିମ୍ବା ତାଙ୍କର ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲାଯାଏ ସତ ସତ। କିମ୍ବା ଏଇ ଯେଉଁ ସୀତାଙ୍କର ଏବଂ ରାମଙ୍କର ଯେଉଁ ମନୋବିଶ୍ଳେଷଣ ହେଇଛି, ସାଇକୋ ଆନାଲିସିସ୍ ଅତି ଚମତ୍କାର, ଅତି ସୁନ୍ଦର ଭାବରେ କରିଛନ୍ତି। ଯେମିତି ଗୋଟିଏ ପଦ ମୋର ମନେ ଅଛି, ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖୁ ଦେଖୁ ପୁନଃ ପୁନଃ, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରି ହୃଦ ପ୍ରୀତି ଗୁଣ। ହୃଦ ପଛେ ଜଳେ ଅନଳେ ଜଳଦାନେ ଘନ ବାଧ୍ୟ, ତୋଷିବ ପରଜା ତେବେ ତ ପରମାରାଧ୍ୟ। ପ୍ରଜା ପାଳନ ନୀତି ରାମଚନ୍ଦ୍ରଙ୍କର ଥିଲା। ତପସ୍ୱିନୀ କାବ୍ୟର ପଞ୍ଚମ ଚତୁର୍ଥ ସର୍ଗ ମଙ୍ଗଳେ ଅଇଲା ଉଷା ଆଶ୍ରମେ ପ୍ରଭାତ ନାମରେ ପୂର୍ବେ ବହୁ ବର୍ଷ ଧରି ମେଟ୍ରିକ୍ କ୍ଲାସ୍ରେ ପ୍ରଚଳିତ ଥିଲା। ଏବଂ ତାଙ୍କର ଉଦ୍ୟାନ, ଯେଉଁ ପଞ୍ଚମ ସର୍ଗରେ ଯେଉଁ ଉଦ୍ୟାନ ବର୍ଣ୍ଣନା, ବାଲ୍ମୀକି ଆଶ୍ରମର ଯେଉଁ ଉଦ୍ୟାନ ବର୍ଣ୍ଣନା, ରାଜୋଦ୍ୟାନ ଶୋଭା ସିନ୍ଧୁ ଲହରୀ, ଶିରେ ପୁଷ୍ପ ଫେନ ପଟଳ ଧରି, ଜାପଦ ପୋଳିନ ନଖ ମୁକୁତା, ଜ୍ୟୋତି ସେବନରେ ଥିଲା ଯୁକୁତା, ଚାହିଁ ତାଙ୍କ ଶୁଭ ଆଗମନ, ଚାହିଁ ଉଲ୍ଲସିଲେ ମୁନି ଉଦ୍ୟାନର ବିଟପି ବଲ୍ଲଭୀ ସମାନ। କିମ୍ବା ସେଥିରେ ସୀତାଙ୍କୁ ବସେଇକି ଆଶ୍ରମର ବାଲ୍ମୀକି ଆଶ୍ରମର ବୃଦ୍ଧା ତପସ୍ୱିନୀ ଅନୁକମ୍ପା ଯେଉଁ ବୁଝେଇଛନ୍ତି, ଅନୁକମ୍ପା ତହିଁ ବୋଇଲେ ଶୀତେ, କାର୍ଯ୍ୟ କରେ ଲୋକେ ଶ୍ରଦ୍ଧା ସହିତେ, ଫୁଲେ ଫୁଲେ ଯଥା ବିଭିନ୍ନ ବାସ, ଜୀବନେ ଜୀବନେ ଶ୍ରଦ୍ଧା ନିବାସ, ସ୍ୱଭାବେ ମାନବ ବସୁ, ଦୈବୀ ଆସୁରୀ ଭେଦରେ ହୋଇଥାଏ ଫଳପ୍ରସୂ। ତେଣୁ ସବୁଗୁଡ଼ିକ ପଦ୍ୟ ସଠିକ୍ ଭାବରେ ମନେ ରଖିବା ସମ୍ଭବ ନୁହେଁ। ସେହିଭଳି ଗଙ୍ଗାଧରଙ୍କର ଇନ୍ଦୁମତୀ କାବ୍ୟ, ଅଜ ଇନ୍ଦୁମତୀଙ୍କ ଉପାଖ୍ୟାନ ରଘୁବଂଶରୁ ଆସିଛି କାଳିଦାସଙ୍କର, ଏବଂ ସେଥିରେ ପୂର୍ବଜନ୍ମ ପରଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହେଇଛି। ଅତି ଛୋଟିଆ କାବ୍ୟଟିଏ କିନ୍ତୁ ମନୋମୁଗ୍ଧକର କାବ୍ୟଟିଏ। ସେଥିରେ ରାଜା ରାଜୋଡ଼ାଙ୍କ ଜୀବନ ଥିଲେ ମଧ୍ୟ ଚିରନ୍ତନ ମାନବ ଜୀବନର ସନ୍ଦେଶ ସବୁ କାଳରେ ସବୁ ସମୟର ମାନବକୁ ଦିଆଯାଇଛି। ଅତି ସୁନ୍ଦର ଚମତ୍କାର କାବ୍ୟ। ତାପରେ ଗଙ୍ଗାଧର ମେହେରଙ୍କର ଭକ୍ତି କବିତା କିମ୍ବା ତାଙ୍କର ମଳୟ ଆବାହନ କବିତା କିମ୍ବା ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର କବିତା, ମଧୁମୟ କବିତା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଅନେକ ଥର କୋର୍ସରେ ରହିଥିଲା, ପାଠ୍ୟ ପ୍ରଚଳିତ ଥିଲା। ଭକ୍ତି କବିତା ଅଷ୍ଟମ ଶ୍ରେଣୀ ଠାରୁ ନେଇକି MA ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପାଠ୍ୟ ପ୍ରଚଳିତ ଥିଲା। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ, କୋଟି କୋଟି କଣ୍ଠି କଣ୍ଠି ସେ ମାଳାର କେଜପି କରିବ ଶ୍ରାଦ୍ଧ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ, ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦେ ତୁମ୍ଭ ପ୍ରତି ଭକ୍ତି,
ତେଣୁ ଏ କବିତାଟି ଅତି ଚମତ୍କାର, ଅତି ଉଚ୍ଚ କୋଟିର, କାଳଜୟୀ ଅମର କବିଙ୍କର ନାମକୁ, ତାଙ୍କର କୀର୍ତ୍ତିକୁ ପଳେ ପଳେ ସବୁ ସମୟରେ ଯଶ କୀର୍ତ୍ତିର ଅଧିକାରୀ କରିଛି। ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ମୋର BA ଶ୍ରେଣୀରେ ଅନର୍ସ ପାଠ୍ୟକ୍ରମରେ ଥିଲା। ଯେତେବେଳେ ମୁଁ ବ୍ରହ୍ମପୁର କଲିକଟ କଲେଜରେ କିଛି ଦିନ ପାଇଁ ପଢ଼ିଥିଲି, ସେତେବେଳେ ବିଶ୍ୱ ଦେଖ ମଧୁମୟ ନାମରେ ସେ କବିତାଟି BA ଶ୍ରେଣୀର MIL ପାଠ୍ୟକ୍ରମରେ ଥିଲା। ତାପରେ ସେ କବିତାକୁ ମଧ୍ୟ ମୁଁ ପଢ଼ିଛି ଅନେକ ଥର। ତେଣୁ ଗଙ୍ଗାଧର ସାହିତ୍ୟ ଅଭୁଲା, ଅବିସ୍ମରଣୀୟ, କଦାପି ଭୁଲି ହେବ ନାହିଁ। ସେ ସାହିତ୍ୟର ମାହାତ୍ମ୍ୟ, ଗଙ୍ଗାଧରଙ୍କର ବ୍ୟକ୍ତି ଚରିତ୍ର ଯେମିତିକା ନିଷ୍କଳଙ୍କ, ତାଙ୍କର ସାହିତ୍ୟ ମଧ୍ୟ ସେମିତି ଅତ୍ୟୁଚ୍ଚ କୋଟିର ଏବଂ କାଳଜୟୀ କୀର୍ତ୍ତିର ଅଧିକାରୀ।